କ୍ଷୁଦ୍ର ରଥ ନିର୍ମାଣ ପାଇଁ ମିଳିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ରେ ସ୍ଥାନ। କ୍ଷୁଦ୍ର ରଥ ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ରେ ସ୍ଥାନ ହାସଲ କରିଛନ୍ତି ପୁରୀ ସିଦ୍ଧ ମହାବୀର କୁମୁଟିପାଟଣାର ବିଶ୍ୱଜିତ ନାୟକ। ଭୁବନେଶ୍ୱରରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଇଲେକ୍ଟ୍ରିକାଲ୍ ଟ୍ରେଡ୍ରେ ଡିପ୍ଲୋମା କରୁଥିବା 19 ବର୍ଷର ବିଶ୍ୱଜିତ ଚଳିତ ବର୍ଷ ରଥଯାତ୍ରା ସମୟରେ ଆଇସକ୍ରିମ୍ କାଠିରେ ଏକ ଛୋଟ ରଥ ନିର୍ମାଣ କରି ଚର୍ଚ୍ଚାକୁ ଆସିଥିଲେ। ଏହି ରଥ ନିର୍ମାଣ ଶେଷ କରିବା ପାଇଁ ତାଙ୍କୁ 10 ଦିନ ଲାଗିଥିଲା। ଏହାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍କୁ ସେ ଏନେଇ ଅବଗତ କରାଇବା ସହ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଦେଇଥିଲେ। ମୁଁ ଯେଉଁ ଆମ ରଥଯାତ୍ରା ବେଳେ ଯେଉଁ ଆଇସକ୍ରିମ୍ ନୂଆ ଆଇସକ୍ରିମ୍ କାଠି କଲେକ୍ସନ୍ କରିକି ଯେଉଁ ରଥଟି ନିର୍ମାଣ କରିଥିଲି 2575 ଆଇସକ୍ରିମ୍ କାଠିରେ ଯେଉଁ ରଥଟି ଲାଗିଥିଲା ନିର୍ମାଣ କରିବାକୁ, ଆମର ପୁରୀର ଯେଉଁ ଗୋଟେ କଳାଟା ସୌନ୍ଦର୍ଯ୍ୟ ଆମ ପୁରୀ ଜଗନ୍ନାଥ ରଥ ସେଇଟା ଆମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ବହୁତ ଖୁସି ଲାଗୁଛି। ଏଇଟା ତ ମୋ ଫାଷ୍ଟ ଷ୍ଟେପ୍, ଏଇଟା ଫାଷ୍ଟ ଷ୍ଟେପ୍ ସକ୍ସେସ୍ ହେଇଛି। ସେକେଣ୍ଡ ଷ୍ଟେପ୍ ଫାଷ୍ଟ ଷ୍ଟେପ୍ ବହୁତ ଆଗକୁ ଅଛି, ଆଗକୁ ବହୁତ ମୁଁ କଳାକୃତି ଦେଖେଇବି। ଜୁନ୍ ମାସ ରଥଯାତ୍ରା ସମୟରେ 2575 ଆଇସକ୍ରିମ୍ କାଠିରେ 37 ଇଞ୍ଚ ଉଚ୍ଚତା ଓ 22 ଇଞ୍ଚ ଚଉଡ଼ା ବିଶିଷ୍ଟ ଏହି କ୍ଷୁଦ୍ର ରଥ ବେଶ୍ ସୁନ୍ଦର ଭାବରେ ବିଶ୍ୱଜିତ ତିଆରି କରିଥିଲେ। ତେବେ ଆଇସକ୍ରିମ୍ କାଠିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦୀଘୋଷ ରଥ ତିଆରି କରି ବିଶ୍ୱଜିତ ଏହି କୃତିତ୍ୱ ହାସଲ କରିଥିବାରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପକ୍ଷରୁ ତାଙ୍କ ପାଖକୁ ସାର୍ଟିଫିକେଟ୍, ଗୋଲ୍ଡ ମେଡାଲ, ପରିଚୟ ପତ୍ର ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ର ବହି ଏବଂ ପେନ୍ ଆସିଛି। ଆଗକୁ ଆଉ ଏକ କୃତିତ୍ୱ ହାସଲ କରିବା ପାଇଁ ବିଶ୍ୱଜିତ ଉଦ୍ୟମ ଚଳାଇଥିବା ତାଙ୍କ ମା କହିଛନ୍ତି। ମୁଁ ବହୁତ ଖୁସି ଅଛି ଆଜ୍ଞା, କିନ୍ତୁ ୟା ପ୍ରତି ତ ଆମର ପୁରୀ ଓଡ଼ିଶା ପାଇଁ ବୋଲିକି ଗୋଟେ ଗୌରବ ଆସିଛି। ଓଡ଼ିଶାବାସୀ ଖୁସି ହେବାଟା ନିହାତି ଦରକାର। ଆଉ ମୁଁ ତ ତାକୁ ପିଲାଟି ବେଳୁ ଆର୍ଟ ଲାଇନ୍ରେ ସପୋର୍ଟ କରେ। ନାଇଁ, ସିଏ ପାଠ ପଢ଼ୁଛି, ତାର ପାଠ ପଢ଼ିକି ଏମ୍ କରୁଛି, ଆଜିକାଲି ଚାକିରି ଯଦି ପାଇଲା ବି ସିଏ କରିବ, ନହେଲେ ନାହିଁ ତାର କଳାକୃତ୍ୟଟା ସିଏ ଆଗକୁ ବଢ଼େଇ ରଖିବ। ଆଇସକ୍ରିମ୍ କାଠିରେ ମହାପ୍ରଭୁଙ୍କ ରଥ ତିଆରି କରିଥିବାରୁ ବିଶ୍ୱଜିତ ଏହି ରେକର୍ଡ଼ର ଅଧିକାରୀ ହୋଇଥିବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପକ୍ଷରୁ ଅବଗତ କରାଯାଇଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।